228.5 କେଜି ଗଞ୍ଜେଇ ଜବତ, ଜଣେ ଗିରଫ। ରାୟଗଡ଼ା ଗୁଣପୁର ଉପଖଣ୍ଡ ଦୁର୍ଗମ ଅଞ୍ଚଳରେ ନିଜ କାୟା ବିସ୍ତାର କରି ଚାଲିଛନ୍ତି ଗଞ୍ଜେଇ ମାଫିଆ। ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୁଣପୁର ଆଦର୍ଶ ଥାନା ପୋଲିସ ବିପୁଳ ପରିମାଣରେ ଗଞ୍ଜେଇ ସହ ଚଲାଣରେ ବ୍ୟବହୃତ ହେଉଥିବା ଏକ ଆଇଚର ଟ୍ରକ୍, ଏକ ସୁଇଫ୍ଟ ଡିଜାୟାର କାର୍, ଏକ ରୟାଲ ଏନଫିଲ୍ଡ ବୁଲେଟ୍ ମୋଟରସାଇକେଲ ସହ ନଗଦ 700 ଟଙ୍କା ଜବତ କରିଛି। ଏ ସଂକ୍ରାନ୍ତରେ ଗୁଣପୁର ଥାନାରେ ଏନ୍ଡିପିଏସ୍ ଆକ୍ଟରେ କେସ୍ ନମ୍ବର 66ରେ ଏକ ମାମଲା ରୁଜୁ କରାଯାଇଛି। ରାୟଗଡ଼ା ଜିଲ୍ଲା ଦୁର୍ଗମ ଅଞ୍ଚଳରୁ କମ୍ ଦରରେ ଗଞ୍ଜେଇ କିଣି ବିହାର ଓ ଅନ୍ୟାନ୍ୟ ଅଞ୍ଚଳରେ ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଛନ୍ତି ଅନ୍ତରାଜ୍ୟ ଗଞ୍ଜେଇ ମାଫିଆ। ରାମନାଗୁଡ଼ାଠାରେ ପୋଲିସ ଚେକିଂ ବେଳେ ଏକ ଆଇଚର ଟ୍ରକ୍କୁ ସନ୍ଦେହରେ ଅଟକାଇ ତନାଘନା କରିବାରୁ ସେଥିରୁ 35 ଗୋଟି ବସ୍ତାରୁ 1228.5 କେଜି ଗଞ୍ଜେଇ ବାହାରିଥିଲା। ଚୋରା ଚାଲାଣ ପାଇଁ ବ୍ୟବହୃତ ହେଉଥିବା ଗୋଟିଏ କାର୍, ଗୋଟିଏ ବୁଲେଟ୍ ପୋଲିସ ଜବତ କରିଛି। ଅଭିଯୁକ୍ତ ଜଣକ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ା ନିକଟସ୍ଥ ଗୋପାଳପୁର ଗ୍ରାମର ସୁନୀଲ ଗୌଡ଼ ବୋଲି ଜଣାପଡ଼ିଛି। ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରାଯିବା ସହ ଏଥିରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଗୁଣପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଜୟ କୁମାର ବାରିକ ସୂଚନା ଦେଇଛନ୍ତି। ଗୁଣପୁର ପୋଲିସ ବାରମ୍ବାର ଚୋରାଚାଲାଣ ହେଉଥିବା ଗଞ୍ଜେଇ ଜବତ କରୁଥିଲେ ମଧ୍ୟ ଗଞ୍ଜେଇ ଚୋରାଚାଲାଣ ବନ୍ଦ ହେବାର ନାଁ ନେଉନି। ତେବେ କେବେ ଏହି ଗଞ୍ଜେଇ ମାଫିଆଙ୍କ ଉପରେ ଅଙ୍କୁଶ ଲଗାଇବାରେ ଗୁଣପୁର ପୋଲିସ ସଫଳ ହେଉଛି, ଦେଖିବାକୁ ବାକି ରହିଲା। ଏଥିରେ ରାମନାଗୁଡ଼ା ପୁଲିସ ତରଫରୁ ନାକା ଡ୍ୟୁଟି ଚାଲିଥିଲା। ସ୍ପେସିଆଲି ଗୋଟେ ବିହାର ନମ୍ବର ଆଇଚର ଗାଡ଼ି ଆଉ ଗୋଟେ କାର୍, ଗୋଟେ ବୁଲେଟ୍ ଆଗ ପଛ ହେଇ ଯାଉଥିଲେ। ସେଥିପାଇଁ ତାଙ୍କର ପ୍ରତିପରି ସନ୍ଦେହ କରି ଆମେ ତାକୁ ଅଟକେଇଥିଲୁ। ଅଟକେଇଲା ପରେ ଗାଡ଼ିର, ବଡ଼ ଗାଡ଼ିର ଆଇଚରର ଡ୍ରାଇଭର ଏସ୍କେପ୍ କରିଗଲା ଏବଂ କାର୍ରେ ଥିବା ଜଣେ ଏସ୍କେପ୍ କରିଯାଇଥିଲେ। କାର୍ ରାୟଗଡ଼ାରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।